ବହୁତ କଥା ମୁହୂର୍ତ୍ତ ହେବ ପନ୍ନ ପଟେ ଖେଳ ଆରମ୍ଭ ହୋଇଯାଇଛି ଏହା ଭିତରେ ପୁରସ୍କାର ମଧ୍ୟ ଆସିଯାଇଛି ପ୍ରଥମ ଗୋଲ୍ ପାଇଁ 200 ଟଙ୍କା ମନ୍ତ୍ରୀମୁଣ୍ଡା କମିଟିର ଅଶୋକ ବାବୁ ଅଶୋକ ପରୁଆ ଦେଇ ସାରିଛନ୍ତି ଯିଏ ପ୍ରଥମ ଗୋଲ୍ କରିବ 200 ଟଙ୍କାର ପୁରସ୍କାର ଉଭୟ ଦଳ ପାଇଁ ନବମ ବାର୍ଷିକ ମନ୍ତ୍ରୀମୁଣ୍ଡା କପ୍ 2022-23 କୁ ପୁଣି ଥରେ ଅଗଣିତ ଦର୍ଶକ ଦର୍ଶିକା ମାନଙ୍କୁ ମଞ୍ଚ ଉପରକୁ ଶ୍ରୀକାନ୍ତ ପୌଡ଼ି ବହୁତ ବହୁତ ସ୍ୱାଗତ ଦୀପାବଳିର ପର୍ବ ଆଲୋକର ପର୍ବ ଅଧର୍ମ ଉପରେ ଧର୍ମର ବିଜୟ ପାପ ଉପରେ ପୁଣ୍ୟର ବିଜୟ ଦୀପାବଳି ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ମନ୍ତ୍ରୀମୁଣ୍ଡା ଫୁଟବଲ ପଡ଼ିଆରେ ଖମାଛୋଟ ଫୁଟବଲ ଲଢ଼େଇ ଲାଗିଯାଇଛି ଧଳା ଏବଂ ସବୁଜ ଜର୍ସି ଭିତରେ ଝାରସୁଗୁଡ଼ା ଏବଂ ରେଙ୍ଗାଲି ଭିତରେ ଦେଖିବାକୁ ମିଳିବ ମାତ୍ର କେଇଟା ମିନିଟ୍ ନିଶ୍ଚିତ ଭାବରେ ରୋମାଞ୍ଚକର ସ୍ଥିତିରେ ଫାଇନାଲ ମ୍ୟାଚ୍ କେତେବେଳେ ରେଙ୍ଗାଲି ତ କେତେବେଳେ ଝାରସୁଗୁଡ଼ା ଫୁଟବଲ ଚାଲିଛି ମନ୍ତ୍ରୀମୁଣ୍ଡା ସବୁଜ ସୁନ୍ଦର ଫୁଟବଲ ପଡ଼ିଆରେ ନିଶ୍ଚିତ ଭାବରେ ରହିବ ବଜରଙ୍ଗୀ ଫୈଜାନ ପଇସାଟା ବେଶୀ ବଡ଼ କଥା ନୁହେଁ ନା ରହିବାଟା ସେଟା ହିଁ ହେଉଛି ସବୁଠାରୁ ବଡ଼ କଥା ବହୁତ ବଢ଼ିଆ ପାସ୍ ଏ ଭିତରେ ଜୟ ଯବାନ କ୍ଲବ ଦଳର ସୁନ୍ଦର କିନ୍ତୁ ବହୁତ ବଢ଼ିଆ ଡିଫେନ୍ସ ସେଠାରେ 4 ନମ୍ବର 3 ପଡ଼େଇ ଦେଇଛନ୍ ଚାରି ପାଞ୍ଚ 4 ନମ୍ବର 17 30 କେ ପଡ଼େଇ ଦେଇଛନ୍ତି ରାଇଟ୍ ଆଉଟ୍ କେ ପଡ଼େଇ ଦେଇଛନ୍ ଲଙ୍ଗ ରୋଡିଂ ଜର୍ସି ନମ୍ବର 13 ସାମାନ୍ୟ ବଡି ଟଚ୍ ଟଙ୍କା ବାବୁ ଜଣେ ବହୁତ ବଡ଼ ଗର୍ବ ଏବଂ ଗୌରବ ଦିଶା ଆମ ଅଞ୍ଚଳ ପାଇଁ ଏଇ ଓଡ଼ିଶା ପାଇଁ କିନ୍ତୁ ୟା ଭିତରେ ମ୍ୟାଚ୍ ଚାଲିଛି ଫାଇନାଲ ମ୍ୟାଚ୍ ମନ୍ତ୍ରୀମୁଣ୍ଡା ମିନି ଷ୍ଟାଡିୟମରେ ଚାନ୍ସ ହେଇପାରେ କିନ୍ତୁ ସାମାନ୍ୟ ମିସ୍ କରିଦେଇଛନ୍ତି ଫାର୍ଷ୍ଟ ଟାଇମ୍ ଯଦି ବଲ୍ କୁ ରିସିଭ୍ କରିଥାନ୍ତେ ସେଠି ସୁଯୋଗ ଟିକେ ସୃଷ୍ଟି ହେଇଥାନ୍ତା ଆଇ ଭିତରେ ଓଡ଼ିଶା ବହୁତ ବଢ଼ିଆ ସର୍ଟ ପାସ୍ ବ୍ୟାକ୍ ପାସ୍ ବଢ଼େଇ ଦେଇଛନ୍ କିନ୍ତୁ ସେଠାରେ ଜର୍ସି ନମ୍ବର 13 ପ୍ରସ୍ତୁତ ଥିଲେ ସେ ନିଜେ ସର୍ଟ ଆଶା କରିକିରି ଜାଣିଥିଲେ ବହୁତ ବଢ଼ିଆ ଟେକ୍ନିକ୍ ଜର୍ସି ନମ୍ବର 17 ସର୍ଟ ପାସ୍ ବଢ଼େଇ ଦେଇଛନ୍ତି ଏବଂ ପ୍ରସ୍ତୁତ ଥିଲେ ଡିଫେନ୍ସ କୌଣସି ପ୍ରକାର କ୍ଷତି ହେବା ପାଇଁ ଦେଇନାହାନ୍ତି ଏବେ ବି ଏବଂ ସର୍ଟ ଦେଖନ୍ତୁ ଡି ଏରିଆ ବାହାରୁ ଜବରଦସ୍ତ ଗୁଳିର ରଫ୍ତାରରେ ବଲ୍ ଯାଇଥିଲା କିନ୍ତୁ ଗୋଲକିପିଂ ଖୁବ୍ ସୁନ୍ଦର ଭାବରେ କରିଛନ୍ତି ବେଙ୍ଗାଲୀ ଦଳର ଗୋଲକିପର ଯେଉଁଥିପାଇଁ ସେ ଜଣାଶୁଣା ପୁଣି ଥରେ ଜୟ ଯବାନ କ୍ଲବ ଖେଳ ଦେଖନ୍ତୁ ଫୁଟବଲ ଦେଖନ୍ତୁ ସତେ ଯେମିତି ଫୁଟବଲ ନୁହଁ ଜାଦୁ ଚାଲିଛି ଜୟ ଯବାନ କ୍ଲବ ତରଫରୁ ପ୍ରତି ଆକ୍ରମଣ କରିବା ମୁଦ୍ରାରେ ବେଙ୍ଗାଲୀ ଦଳର 10 ଟକ୍କର ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ଟକ୍କର ଦେଇଛନ୍ତି ମଧ୍ୟ ନିଜ ଅକ୍ତିଆରରେ ବଲ୍ଟିକୁ ରଖିଛନ୍ତି ରେଙ୍ଗାଲି ଦଳର ଖେଳାଳି ଏହା ଭିତରେ ପୁଣି ଥରେ ଆକ୍ରମଣ ପାଇଁ ଯୋଜନା କାଉଣ୍ଟର ଆଟାକ୍ ପାଇଁ ଯୋଜନା କିନ୍ତୁ ଡିଫେନ୍ସ ପ୍ରସ୍ତୁତ ଥିଲେ ସୁଦୃଢ଼ ଡିଫେନ୍ସ ଲାଇନ୍ ଜୟ ଯବାନ କ୍ଲବର ଅନ୍ୟପଟେ ପ୍ରତି ଆକ୍ରମଣ ହାଇ ସ୍ପିଡ୍ ଗେମ୍ 440 ଭୁଲ୍ର ଗେମ୍ ଚାଲିଛି ମନ୍ତ୍ରୀମୁଣ୍ଡା ଫୁଟବଲ କରି ନେଇକି ବଢ଼େଇ ଦେଇଥିଲେ ଡିଫେନ୍ସକୁ ଲମ୍ବା ସଟ୍ କେତେ ସୁନ୍ଦର ହେଡ୍ କିନ୍ତୁ ବହୁତ ବଢ଼ିଆ ସେଠି ଡିଫେନ୍ସ ସୁନ୍ଦର ସଟ୍ ଫାର୍ଷ୍ଟ ଟାଇମ୍ ବର୍ତ୍ତମାନ ଆକ୍ରମଣ ରେଙ୍ଗାଲି ଏଫ୍ସିର ଲେଫ୍ଟ ଆଉଟ୍ ଚାର୍ଜି ନମ୍ବର 18 ଲେଫ୍ଟ ସାଇଡ୍ରୁ ସୁନ୍ଦର ପଢ଼େଇ ଦେଇଛନ୍ତି ଚାର୍ଜି ନମ୍ବର 10 କୁ ମାଇନସ୍ ହେଇଛି କିନ୍ତୁ କୌଣସି ଖେଳାଳି ସେଇଠି ନାହାନ୍ତି ଦେଖାଯାଉ ପ୍ରଥମ ଆକ୍ରମଣ ଦ୍ୱିତୀୟାର୍ଦ୍ଧର କେଉଁ ଦଳ କରୁଛି ଯୋଜନା ଚାଲିଛି କାଉଣ୍ଟର ଆଟାକ୍ ର ଯୋଜନା ବଜରଙ୍ଗୀ ଭାଇଜାନ ରଫ୍ତାର
चारसी नंबर बार बार भितर लड़ाई चली किंतु या भितर डिफेन्सर गोड़े बाजी बोलते मार्क डिफेन्स मानक परीक्षार घड़ी बजरंगी भाईजान केमिति रोकुं देखार बेल आसी जय जवान क्लब झारसुगुड़ा पर्व सठिक कर्नर किक नथिला किंतु एबे विपजय नै जबरदस्त शॉट थिला किंतु लक्ष्य स्थल बाहरे अनपटे कर्नर द्वितीय कर्नर भी हासिल करिछि संबलपुर छि जने करे टक्कर के मारलै के जने के मारलै खेल चली छि खूब सुंदर पास माध्यम रे उभय दल एबे रेंगाली दल आक्रमण करबा पई समस्त प्रकार प्रस्तुति चलेछि एबे भी ଝାରସୁଗୁଡ଼ା ଦଳ କେଉଁ ରଣନୀତି ଆପଣଉଛି ଭରପୁର ପ୍ରତିଭାବାନ ଖେଳାଳି ଟକ୍କର ହେବ ନିଶ୍ଚିତ ଭାବରେ ସ୍କୋରର ଏବଂ ଡିଫେନ୍ସ ଏହି ପୁରସ୍କାର କିନ୍ତୁ ଜୟ ଯବାନ କ୍ଲବ ଝାରସୁଗୁଡ଼ା ଦଳ ପାଇଁ ଯଦି ଗୋଲ୍ଟିକୁ ସୁଝିବାର ଗୋଲ୍ ସ୍କୋର ହୁଏ ବଜରଙ୍ଗ ଦଳ ଜୟ ଯବାନ କ୍ଲବ ତରଫରୁ 300 ଟଙ୍କାର ପୁରସ୍କାର ପ୍ରଦାନ କରାଯିବ ବହୁତ ବଢ଼ିଆ ଟେକ୍ନିକ୍ ମାଧ୍ୟମରେ ବଲ୍ଟି ପଡ଼ିଆ ବାହାରକୁ ପଠାଇ ଦେଇଛନ୍ତି ଚାରିଟି ନମ୍ବର ପାଇଁ କ୍ଲବର କିନ୍ତୁ ପୁଣି ଥରେ ଆକ୍ରମଣ ପୁଞ୍ଜିରେ ରଖିଛି ଏଇଠି ରେଙ୍ଗାଲି ଏଫ୍ସି କେମିତି ଆଉ ଗୋଟିଏ ଗୋଲ୍ ଡପଡ଼ ରହିବ ଆଗୁଆ ରହିବେ ସେଇ ପ୍ରୟାସରେ ଜୋରଦାର ଆକ୍ରମଣ ପୁଣି ଥରେ ଏହା ଭିତରେ ପୁଣି ଥରେ ରେଙ୍ଗାଲି ଦଳ ଦ୍ୱିତୀୟ ଗୋଲ୍ର ପ୍ରୟାସ ଚେଷ୍ଟା ଚାଲିଛି ରେଙ୍ଗାଲି ପଟ ଦର୍ଶକ ଚାହିଁ ବସିଥିଲେ ରୋମାଞ୍ଚକ ଏବେ ହିଁ ସେଇ ରୋମାଞ୍ଚକ ଆରମ୍ଭ ହେଇକି ଉଭୟ ଦଳ ମଧ୍ୟରେ ଫାଷ୍ଟ ଟାଇମ୍ ଚମ୍ପିଅନ୍ ଉଭୟ ଦଳ ଆତୁରନରେ ଚାହିଁ ବସିଛନ୍ତି କିନ୍ତୁ ଦେଖାଯାଉ କାହା ଭାଗ୍ୟରେ ଜୁଟୁଛି ନବମ ବାର୍ଷିକ ମନ୍ତ୍ରୀମୁଣ୍ଡା କପ୍କୁ ହାତେଇବାର ଛକା ପଞ୍ଜା ଚାଲିଛି ଏକ ସମ ଗୋଲ୍ରେ ଆଗୁଆ ରେଙ୍ଗାଲି ସମ୍ବଲପୁର ଦଳ ପଟପଟେ ଜର୍ସି ନମ୍ବର 30 ପଢ଼େଇଥିଲେ ବଲ୍ଟିକୁ ସେଠି ଚାହୁଁଥିଲେ ସେ ରାଇଟ୍ ଆଉଟ୍ ଖେଳାଳିଙ୍କୁ ଦେବା ପାଇଁ କିନ୍ତୁ ଏବେ ଆକ୍ରମଣ ହେବ ଝାରସୁଗୁଡ଼ା ପଟୁ ଜୟ ଯବାନ କ୍ଲବ ପଟୁ ସାଙ୍ଗେ ସାଙ୍ଗେ ଥ୍ରୁ ବଲ୍ଟି ରଖିବା ପାଇଁ ଚାହୁଁଥିଲେ ଫାଷ୍ଟ ଟାଇମ୍ ସେଠି ବଡି ଟଚ୍ ହେଇଛି ଖେଳାଳି ଆଘାତ ପ୍ରାପ୍ତ ହୋଇ ବଡି ଚାଷୀ ନମ୍ବର 12 ଏବଂ 12 ଯେହେତୁ ସୁ ନେଇକିରି ପଛୁଆ ଏପର୍ଯ୍ୟନ୍ତ ଏବଂ ବହୁତ ବଢ଼ିଆ ଖେଳ ଦେଖାଇ ସାରିଛି ଏବଂ ଏଥିପାଇଁ ନବମ ବାର୍ଷିକୀ 2023 ମନ୍ତ୍ରୀ ତାଙ୍କର ଚମ୍ପିଅନ୍ ହୋଇସାରିଛି ଏଇଠି ରେଗାଲି ଅଛି ଝାରସୁଗୁଡ଼ା ବିପକ୍ଷରେ ଏକ ଶୂନ୍ୟ ଗୋଲ୍ ହାସଲ କରିଛି।
ଯାଜା ଭଗବାନ ଦେବ ଆଦି ଚେକିଙ୍ଗ